ଶୋଭା ବଢ଼ାଉଛି ଚିତ୍ରିତ ଲଣ୍ଠନ। ପୁରୁଣା ଭଙ୍ଗା ଲଣ୍ଠନ ଘର ସଜା ସାମଗ୍ରୀର ରୂପ ନେଇଛି। ଏତେ ଆକର୍ଷଣୀୟ ହୋଇଛି ଯେ ଦେଖିବା ମାତ୍ରେ ମନରେ ଜାଗୁଛି ଘର ସଜାଇବାର ଇଚ୍ଛା। ଲଣ୍ଠନ ପରି କାଚ ବୋତଲଗୁଡ଼ିକରେ ତିଆରି ହୋଇଛି ବିସ୍ମୟ କଳା। ଗୋପନରେ ଫିଙ୍ଗି ଦିଆଯାଉଥିବା ବିୟର୍ ବୋତଲଗୁଡ଼ିକୁ ଆକର୍ଷଣୀୟ ସାମଗ୍ରୀ ଭାବେ ଗଢ଼ିଛନ୍ତି ଶିଳ୍ପୀ। ଛୋଟ ଛୋଟ ମାଟି ଦୀପ ରଙ୍ଗରେ ବୋଳି ହୋଇ ଦିୱାଲୀର ଖୁସି ଭରିବାକୁ ପ୍ରସ୍ତୁତ ହୋଇ ରହିଛି। ଛୋଟ ଛୋଟ ଷ୍ଟିକରରେ ଚିତ୍ରିତ ହୋଇଛି ଓମକାର ଅକ୍ଷର, ଲକ୍ଷ୍ମୀପାଦ ଓ ସ୍ୱସ୍ତିକ ଚିହ୍ନ। ପୁରୁଣା ପେଡ଼ି ବା ବାକ୍ସକୁ ନୂଆ ରୂପରେ ପ୍ରସ୍ତୁତ କରି ଦ୍ରବ୍ୟ ସହିତ ରହିଥିବା ଆବେଗକୁ ବାନ୍ଧି ରଖିବାର ପ୍ରୟାସ ଜରିଆରେ ଜୀବିକାକୁ ବାଛିଛନ୍ତି ରାଜଧାନୀର ଗୃହିଣୀ କଲ୍ୟାଣୀ ଆଚାର୍ଯ୍ୟ। ୱେଷ୍ଟରୁ କିଭଳି ବେଷ୍ଟ ସାମଗ୍ରୀ ତିଆରି ହୋଇପାରିବ ସେ ଦିଗରେ ମୁଁ ବିନା ମୂଲ୍ୟରେ ତାଲିମ ଦେଉଥିବା କହନ୍ତି କଲ୍ୟାଣୀ। ଆଗରୁ ତ ଆକ୍ଚୁଆଲି ମୁଁ ସବୁ ସ୍କୁଲ କଲେଜ ଅର୍ଗାନାଇଜେସନ SSG ଗ୍ରୁପ ଯାଇକି ନିଜେ ଅଫଲାଇନ୍ କ୍ଲାସେସ୍ ନେଉଥିଲି, ତାଙ୍କୁ ଶିଖାଉଥିଲି ଛୋଟରୁ। ମାନେ ମୋର ମେନ୍ ମୋଟୋ ହେଉଛି ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, ଯେଉଁଟା ମାନେ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ। ଆଉ ଗୋଟେ ଜିନିଷ ହେଉଛି କ'ଣ କି, ଗୋଟେ କମ୍ ରେଟ୍ରେ ଆପଣ ଜିନିଷ ତିଆରି କରିପାରିବେ, ତାକୁ ସେଲ୍ କରିପାରିବେ। ତ ମୁଁ ନିଜର ଗୋଟେ ୟୁଟ୍ୟୁବ୍ର ଚ୍ୟାନେଲ୍ କ୍ରିଏଟ୍ କରି ଯେଉଁଠିକି ମୁଁ ମେକିଂ ପ୍ରୋସେସ୍ ବତାଏ, କେଉଁ କେଉଁ ଜିନିଷ ଆମେ କେମିତି କରିପାରିବା, ଯେଉଁ ଜିନିଷ ଆମେ ଫୋପାଡ଼ି ଦେଉଛୁ ତାକୁ ୟୁଜ୍ କେମିତି କରିପାରିବା। କଲ୍ୟାଣୀଙ୍କ ଘର ପାଲଟିଛି ଚିତ୍ରଶାଳା। ରଙ୍ଗ, ତୁଳି, ପେଣ୍ଟିଂ ଓ ଭଳିକି ଭଳି କଳାକୃତିରେ ସୁଶୋଭିତ ହୋଇଉଠିଛି ପରିବେଶ। ନିଜେ କଲ୍ୟାଣୀ ନିମଗ୍ନ ଅଛନ୍ତି ବୃତ୍ତିରେ। କୌଣସି ପେସାଦାର ଚିତ୍ର ଶିକ୍ଷା ଅନୁଷ୍ଠାନରେ ପଢ଼ିନଥିଲେ ହେଁ ସେ କଲ୍ୟାଣୀ କ୍ରିଏସନ ନାଁରେ ୟୁଟ୍ୟୁବ୍ରେ ଏକ ଚ୍ୟାନେଲ୍ ଖୋଲି ଅନେକଙ୍କୁ ଦେଉଛନ୍ତି ନିଃଶୁଳ୍କ ତାଲିମ। ଫିଙ୍ଗା ଯାଉଥିବା କାଚ ବୋତଲ, ଟାୟାର ଓ ଅନ୍ୟାନ୍ୟ ବର୍ଜ୍ୟ ଦ୍ରବ୍ୟରେ ସୌନ୍ଦର୍ଯ୍ୟ ବର୍ଦ୍ଧକ ସାମଗ୍ରୀ ତିଆରି କରିବା କୌଶଳ ସେ ଅନ୍ୟମାନଙ୍କୁ ଶିଖାଇ ଦେଉଛନ୍ତି ଏବଂ ଜୀବିକାର ବାଟ ବି ଦେଉଛନ୍ତି। କଲ୍ୟାଣୀ ଓ ତାଙ୍କର ଶିଷ୍ୟମାନେ ପ୍ରସ୍ତୁତ କରୁଥିବା ସାମଗ୍ରୀର ମୂଲ୍ୟ 50 ଟଙ୍କାରୁ ଆରମ୍ଭ ହୋଇଥିବା କଲ୍ୟାଣୀ କହୁଥିବା ବେଳେ ଏଠାରୁ ନୂଆ ନୂଆ ସାମଗ୍ରୀ ତିଆରି କରିବାକୁ ମିଳିଥିବା କହିଛନ୍ତି ଦୁଇ ଜଣ ପ୍ରଶିକ୍ଷାର୍ଥୀ। ଟୁ ଟାଇମ୍ ଆସୁଛି, ସକାଳେ ଆସୁଛି, ସନ୍ଧ୍ୟାବେଳେ ବି ଆସୁଛି। ଏବେ ବଟଲ୍ କଲର୍ କେମିତି ହୁଏ, ନେକଲେସ୍ ସେଟ୍ କେମିତି ହୁଏ, ସେସବୁ ଶିଖା ହେଉଛି। କୋଭିଡ଼ ଟାଇମ୍ରେ ଘରେ ବସିଥିଲ, ବୋଧହୁଏ ଘରେ ବସିଥିଲ, ଆସିକି ଶିଖୁଛ, କେମିତି କ'ଣ ଲାଗୁଛି? ଭଲ ହେଉଛି, ସେମିତିରେ ଘରେ ବସି ଅପେକ୍ଷା କିଛି ନୂଆ ଜିନିଷ ଶିଖିବାକୁ ମିଳୁଛି। ବୋଟଲ୍ ପେଣ୍ଟ କରିବା, ବୋତଲରେ କେମିତି ଚିତ୍ର ହାର୍ଟର ବି କରିହେବ, ଆଉ ଦୀପ କଲର୍ କରିବା, ପେଣ୍ଟିଂ କରିବା, ଫଟୋ ଟ୍ରାନ୍ସଫର୍ କରିବା, ଏସବୁ ଶିଖାଉଛନ୍ତି। ଆଉ ନେକଲେସ୍ କରିବା, ଆଉ ଜୁଏଲେରୀ କରିବା, ଆଉ ନେକଲେସ୍ରେ ଶାଢ଼ୀର ଯେଉଁ ଇଏ କଲର୍ କରି ମ୍ୟାଚିଂ ସେଇଟା ବି ଶିଖାଉଛନ୍ତି। ଅଦରକାରୀ ବସ୍ତୁରୁ କଳାକୃତି ତିଆରି କରିବାର କୌଶଳ କଲ୍ୟାଣୀଙ୍କୁ ସମ୍ମାନର ସହିତ ଜୀବିକା ନିର୍ବାହର ବାଟ ଦେଖାଇବା ସହିତ ଅନ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ ପାଇଁ ଦେଇପାରିଛି ପ୍ରେରଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।